ଧନ କ'ଣ କରୁଛୁ? କ'ଣ ରୁଟି ବେଲୁଛୁ? କିଏ ଖାଇବ? ଆଉ ଆଉ କିଏ ଖାଇବ? ଆଉ ପିସା ଖାଇବେନି? ପିସା ଦବାନି? ବେଲି ଦିଅନି ଟିକେ। ଆମ ପୁଅ କେମିତି ସାଇଜ କରିକି ବେଲୁଛି ଦେଖନ୍ତୁ। ଏସ୍ ଆମର ଏଠି ପରଟା ହେଉଛି, ଆମ ପୁଅ ବେଲିକି ଦେଉଛି। ନା ଆମେ ମାମା ମିମି ଖାଇବେନି? ଆମ ପାଇଁ କରୁଛୁ ନା? ହଉ ବାବାଙ୍କ ପାଇଁ ବି କରୁଛୁ। ମୋର ଦିଟା। ଆମ ମା କ'ଣ ଖାଇବେ? ମାଙ୍କ ପାଇଁ କରୁଛୁ ନା? ମାଙ୍କ ପାଇଁ କେତେଟା କରୁଛୁ? କେତେଟା କରୁଛୁ କ'ଣ ଟିକେ? ଦିଟା। ତୁ ଅଟା ବେଲୁଛୁ ନା ମୁହଁରେ ଲଗାଉଛୁ ପାଉଡର? ତୁମ ଅଟା ଖେଳ ଭଲ ଲାଗେ? ଆଉ ଯେଉଁ ନେଇଥିଲ ଗୋଟେ ଅଟା ଛି କୁଣ୍ଡେଇ ହବ ରାତିରେ। ଲଗା ନା ହାତରେ। ତୋର ଗୋଟେ ଖୁସି ଧନ? ଧନର ପୁରା ଖୁସି। ତୁ କ'ଣ ନାକରେ ଲଗେଇଛୁ? ନାକରେ ଲଗେଇଛୁ? ବେବିକି ଟିକେ କରିଦେ। ଅଟାରେ ସଜ ହେଇଛ ଧନ? କିଏ ସଜ କରିଦେଇଛି? ମାମା। ତମେ କୋଉଠୁ ଆସିଲ? ବାବା ତମେ କୋଉଠୁ ଆସିଲ କୁହନି ମତେ ଟିକେ ଆଗେ। କୋଉଠୁ ଆସିଲ ତମେ? ଗେଲି ଏଇନା ଖାଇବ। ଗେଲି ଶୋଇଥିଲା ଉଠିଲା, ତାକୁ ପ୍ରବଳ ନିଦ। ଗେଲିକି ତା ଭାଇ ସଜେଇ ଦେଲାଣି। ଆଗେ ରୁଟି ବେଲିଲା ଆମ ପୁଅ। ରୁଟି ବେଲି ସାରିକି ଅଟା ଯେଉଁ ଟିକେ ଗୋଟେ ଗୋଲା ବଳିଲା ଆଣିକି ତାକୁ ସଜଉଛି ବସିକି। ଆଉ କହିଲା ମାମା ମୋତେ ସଜେଇ ଦିଅ। ଏଇ ବେବିକି ପୁଣି ସଜଉଛି। ଆମ ଗେଲିକି ସଜେଇ ଦେଉଛି। ଗେଲି ଆମର ପୁରା ନିଦ। ସିନା ଖାଇବ ସେରେଲାକ କ୍ଷୀର। ତମେ ଖାଇବ କି ଥେଲା କ୍ଷୀର? ବାବା ଖାଇବ ରୁଟି। ତମେ କେତେବେଳେ ଖାଇବ? କେତେବେଳେ ଖାଇବ? ବେବି ଖାଇବ ରୁଟି ଛତୁଆ। ଭଲ କ'ଣ ଖାଇବ? ଗୋଟେ ଆଳୁ ଥାଉ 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 ଧନ। କୁଆଡ଼େ ଯାଉଛ? ପଳେଇବ। ଭଲ ଆମର ଶୋଇକି ଖାଇବ। କୁକୁର ନା ସେ ଆସିବନି। କୁକୁର ଶୋଇଛନ୍ତି ଜଗିକି। ଆମେ ଖାଇସାରିଲେ ଯାହା ବଢ଼ିବ ତାଙ୍କୁ ଦିଆହେବ। ନା ତାଙ୍କ ପାଇଁ ରୁଟି ହେଇଛି ଗୋଟେ ଏକ୍ସଟ୍ରା। ତାଙ୍କ ପାଇଁ ହୁଏ ଗୋଟେ ରୁଟି। ଆମ ମା କିଛି କହିବେ ତମେ କୁକୁରଙ୍କ ପାଇଁ ରଖ ନା ଖାଇବାକୁ ଯିବ। ମା ତମେ କୁକୁରଙ୍କ ପାଇଁ ଡେଲି ଭାତ ରଖ ବା ଖାଇବାକୁ। ମା ଯାହାହେଲେ ଭାତ ଦୁଇଟା ଛାଡ଼ିବେ କୁକୁରଙ୍କ ପାଇଁ ପ୍ରତ୍ୟେକ ଦିନ। କୁକୁର ନ ଖାଇଲେ ତାଙ୍କ ମନ ସନ୍ତୁଷ୍ଟ ହେବନି। ଖାଉ ବାବା କୁଆ ଆଉଥରେ ତମେ କହିଲନି ମୁଁ ଯେତେବେଳେ କ୍ୟାମେରାଟା ପକେଇଥିଲି କୁହ। ସେଇଥିପାଇଁ ଆମ ମା ସବୁଦିନ ପ୍ରତ୍ୟେକ ଦିନ ଦ୍ୱିପହରେ ଆଉ ରାତିରେ ତାକୁ କୁକୁରଙ୍କ ପାଇଁ ଦୁଇଟା ଭାତ ରଖିଥିବେ। ଏ ଖାଇବା ପାଇଁ ଡାକିଲେଣି। ମାଆଙ୍କ ବେଡ୍ ପୁରା କଭର କରିକି ରଖିଛନ୍ତି। ମୁଁ ଟିକେ ଦେଖେଇ ଆଣେ। ସନ୍ଧ୍ୟା ପୂର୍ବରୁ ଆମ ମାଆକୁ ବସେଇଛନ୍ତି ବାରଣ୍ଡାରେ। ରୁମ୍ ପୁରା ଫିଲ୍। ଖେଳ ଦେଖୁଛନ୍ତି। ସମସ୍ତେ ପଳେଇଲେଣି? ତମେ ବି ବସିଛ? ସମସ୍ତେ ପଳେଇଲେଣି? ଆମ ଧନ ଖାଇବ ବୋଲି ରାତିରେ କେତେ ଜିଦି କରୁଛି। ଧନ ଖାଇଦିଅ, ଧନ ଖାଇଦିଅ। ଟେଷ୍ଟ କେମିତି ଲାଗୁଛି ଦେଖେ ବାବା। ଖାଇବନି ବୋଲି ପିଲାର କେତେ ଜିଦି। ଟିକେ ଖାଇପଟ
रात से रुटी क्षीर ग्राइंडिंग कले जाई खाइब टिके खदड़ से खाइबनी ग्लास रे से खाद्यटा को पीब टिके खदड़ गले खाली बांती करिवो धन हेई बे बेंग पसिगला आम माँ काली भल भल नीति शिक्षा आपण मानक देवे माँ कहीदे शुभरात्रि शुभरात्रि धना पुओ गुड नाइट बाय बाय कहीदियो बाय बाय गुड नाइट फ्रेंड्स।